तो जय जगन्नाथ भाई और भौणी मैंने आपण मानक स्वागत कर नुआ ब्लॉग को। तो जेहेतु राति होता तो मुझे पकड़ा रेसिपीटा देखी पारि नी देखी पारे मुझे बिल मझीरे अच्छी। तो यहाँ कौ जगह तो यही जगह हूँ मो सांग जगह जो देखाई पूर्व ब्लॉग आप देखी ता गाँ यहाँ सी इनभाइट कर मत आमर गोटे छोट मिनी फिस्ट गोटे चिकेन पकड़ा रेसिपी होई बिल मझीरे ही हम से पकड़ा आप देखा केमती आम प्रोसेस हो कौन नहीं चलतु। जॉइंट अवश्य भाग्य कर इटा आनी सी खोलिया दरकार ना रे 9टा इटा आनी पवन मैंने 3-3टा देला कौन कम है ना कौन से आम अल्प जिते चुलता बागा मु चिकेन टा कर बरड़ा तो आनु रे रंधा ही ता देरे जाटा आनी हम ना हम मैचेस भी आन आनी ना गोटे आ खाली कौन आनबू कहलु कोटे छुरी आ ये भूषण पत्र ये गला गला चिकेन भी तो हम सेटा वीडियो कर पूरा जो फुल नेचुरल अधिक फल 1.5 केजी नहीं आसी एते कहीं बोले खाइया तो एकात्र भलसे खाइया कहीं चना गौलिया कहीं खाइया सेपटे दादा पवन टाइप पड़ू लुण आनचु सब पकेट रे घरटा अछि तक लुणटा बर्तमान पड़ा है हाँ लुणटा पड़ी छाड़देवा टे समय छाड़देवा से पानी बाहर पड़ टे এইটা কেন করছো तू रसुण पकईच एदे तो कहते तो रसुण किसी अब पकईनी पकईनिबा कंचा लंका पड़ो एने भृषंग पत्र पड़ो जिनस कौन किसी बहला बास्नाटा हम बा पड़े पड़ो पूरा तो गाई ये भूसुंगा पत्र एटा पूरा देसीटा गचर पूरा फ्रेश है तोड़ा है पत्र जो विश्वास कर पूरा फिदा है पूरे तथा पोक लगी किंतु बस हौ खाईदा पोक जो बाछिक दौर एत ये अल्प छोट पत्र से छोट ही पकाऊ बड़ बड़ा हाँ पड़े तो बर्तमान आमर पड़ जाइए चिकेन मसला तापर टिके लंका टिके हौ हौ किसी असुविधा नहीं तापर एबे टिके लंका गुंड पड़गला आपर टिके कंचा लंका काटिकी चुन चुन करिकी पका हबो कंचा लंका ग्राइंडिंग करलनी ए साइज रहले ठीक है ग्राइंडिंग कर जिबा कंचा लंका तो हां ग्राइंडिंग हे के आसी से चटनी हे के आसी चुलीटा लगे दी चुली लगा आ लेट करना बासनाटा तो यार आ कौन की जयंत सोमभाई कहते बर्तमान से दिन बाउलार पकड़ाटा सेमती हो जाता ना सब सेमती हुए आम पकड़ाटा केमती हुए कहून टे
କହିଲେ ସରିବନି। ନା ଆମର ଖାଇଲେ ସିଷ୍ଟମଟା ସରିବନି। ଏଇଆ ନା ଆଉ କ'ଣ ଅଲଗା ଥାଏ କହ? ଲଙ୍କା ଟିକେ ଭୃଷଙ୍ଗ ପତ୍ର ଜୟ ମା ହିଙ୍ଗୁଳେଇକି ମୁଣ୍ଡିଆ ମାରିକି ଲଗାରେ। ଜୟ ମା ହିଙ୍ଗୁଳା ଶୁଣିଲେନି। ହେବେ ଜଳିବ ଜଳିବ ଜଳିବ। ନା ତମେ ସେ ଯେଉଁ ଇଟା ଭିତରେ ଦେଖାଅ। ହେଇଛି ଛାଡ଼ି ଦିଅ। ଜଗା କହିଲା ଜୟନ୍ତ ଆସିଲେ ସବୁ କାର୍ଯ୍ୟ ହେଇଯିବ ସାଙ୍ଗେ ସାଙ୍ଗେ। ଆଜି ଗାଧେଇନି ତ ସିଏ ଲାଗୁନି। ତମେ ଧର। ଲାଗିବ ନନା ନହେଲେ ଉଠିବେ ଆଉ ଜାଗାରୁ ଆଉ ବ୍ୟସ୍ତ ନାହିଁ। ତୁମେ ଟିକେ ଅଧିକ ନିଜକୁ ଭାବି ଦଉନ। ସବୁ ରେଡ଼ି। ଟିକେ ଖାଲି ହାଲକେଇକି ଟିକେ ଲୁଣ ଟିକେ ଅନ୍ତରେଇ ଦେବା। ବକଟ ପକ ସାଇଲେ ଝାଡ଼ା ଫଡ଼ା ଝାଡ଼ା ହବ। ଜାଳିକି ଧୂଆ କରିଦିଅ। ଲଗେଇବ ନା? ପୁରା ଲଗା ପୁରା କାଠ ଲଗା ଜଲ୍ଦି ବରଡ଼ା ନାହିଁ ଅଧିକ। ତୁ ଆଣିଛୁ ପୁରା ଶୁଖାଙ୍କ ଭଳିଆ ଆଣ। କଲର୍ ଟିକେ ପକେଇବା। ନା କଲର୍ ପକାନି। କଲର୍ କାହିଁ ପକେଇବା? ଟିକେ ଖାଲି ଆଟ୍ରାକ୍ଟିଭ୍ ଆସିବ। ନା ଆଟ୍ରାକ୍ଟିଭ୍ ଆମର ଦରକାର ନାହିଁ। କାହିଁ ପିଛନରେ ପଛଟେ କଲର୍ କିଏ ଦେଖିବା ପାଇଁ ଅଛି କହିଲେ? କାହିଁ କଲର୍ ପକେଇବୁ? ନା ଆମେ ଟିକେ ଖାଇବା ନା। ମୁଁ ତ ପକାଏ। ସେଥିପାଇଁ କାହିଁ ପଡ଼ିନି ବା। ଟୋଟାଲି ବାହାରୁନି କହି ଥାଉ କିଛି। ଏଇଟା ଭଲଟା ବେ ବଡ଼ଟା ଯେଉଁ ନୁହଁ ହେଲା। ଛୋଟ ଗୁଡ଼ାକ କ'ଣ ଖରାପ ପଡ଼ିବ। କଲର୍ ଗୁଡ଼ା ପକେଇବା କଥା ନାହିଁ। କଲର୍ ଗୁଡ଼ା କ'ଣ କହିଲୁ? ସେଥିରେ ସବୁ ଖାଲି ୟାଡ଼ୁ ସାଡ଼ୁ ଖାଲି କେମିକାଲ ନା। ଏଇଟା କ'ଣ ଭଲ ଜିନିଷ? ଏଇଟା ଏଡିବୁଲ୍ କଲର୍ଟା ବା। ବେଣୀ ମାଷ୍ଟର ପଡ଼ିଥିଲା। ତା କଥା ମନେ ରଖିଛୁ? ତୋର ଆସି ପଚାରିଲା ଖାଇବା ସୋଡ଼ାକୁ ଇଂଲିଶରେ କ'ଣ କହନ୍ତି? ପିଲା ଘାଣ୍ଟି ହେଇଗଲେ, ଘାଣ୍ଟି ଚକଟି ହେଇଗଲେ କ'ଣ କହନ୍ତି ଇଏ ତାକୁ ପଚାରିଲା, ସିଏ ତାକୁ ପଚାରିଲା। ଭାଗ୍ୟକୁ ସେତେବେଳେ କ'ଣ କହିଲୁ ମୋବାଇଲ ମାନିଆ ନଥିଲା ହେଲା। ଯେଉଁ 2-3ଟା ମୋବାଇଲ ଆଣନ୍ତି କିପ୍ୟାଡ଼ ବାଲା ହେଲା। ସେ ଟଚ୍ ସ୍କ୍ରିନ୍ ସେ ସମୟ ବାହାରି ନଥିଲା ବୋଧେ। ଟଚ୍ ସ୍କ୍ରିନ୍ ସେ ସମୟ ବାହାରି ନଥିଲା। ବାଳ ଟଚ୍ ସ୍କ୍ରିନ୍ ଛୋଟିଆ ଛୋଟିଆ ଆଣିଲୁ। ସିଏ ଆସିଯିବ ପାଖାପାଖି ଛୋଟ ବୋଲି। ତୁ ତ ତମରି ଘରେ ଆସେ, ତୁ କହୁ ଏଇଟା ଏତିକି ରେଟ୍ ସେଇଟା ଏତିକି ରେଟ୍। କୋଉଟା ବା? ମୁଁ ତ ଧରିଥିଲି କିପ୍ୟାଡ଼ ଓନିଡାର ସେ ଭଙ୍ଗା। ତମର ଯେଉଁ ଆସେ ଘରକୁ ଯେଉଁ ମାଆଙ୍କ ପାଇଁ ଆସିଥିଲା ହେଲା, ମାଉସୀଙ୍କ ପାଇଁ ଯେଉଁ ହେଇଥିବ କ'ଣ ଜାଣିନି। ସେ ସମୟ ବାହାରି ନଥିଲା ମ। ସେ ସମୟ କିପ୍ୟାଡ଼ ଦୁନିଆ ଥିଲା। ମାନେ ଫାର୍ଷ୍ଟ ଇୟର୍ ପରେ ବାହାରିଛି ହେଲା। ଜଷ୍ଟ କ'ଣ ହେଇଛୁ ପଚାରିଲା ଆଉ ହେଲା। ଆମେ ପୁରା କେହି ଆଉ କହିପାରିଲେନି ହେଲା। ଖାଇବା ସୋଡ଼ାକୁ ଇଂଲିଶରେ କ'ଣ କହନ୍ତି? ସେଇଠୁ ଲାଷ୍ଟକୁ କିରୋସିଟି ଲେଭେଲ୍ ବଢ଼ି ଲାଷ୍ଟକୁ ମାଷ୍ଟର କହିଲା ଏଡିବୁଲ୍ ସୋଡ଼ା ହେଲା। ମାଷ୍ଟର ପୁରା ଭଗବାନ ସେତେବେଳେ ସବୁ ପିଲା ପାଇଁ ହେଲା। ଏବେ ବାୟ ସୋଡ଼ା କଢ଼େଇଟା କ'ଣ କରିବା ଜାଣ ତ? କଡ଼େଇଟା କୋଡ଼ିଂ ମାରିନି। ଓକେ ହେଇଗଲା। ପକେଇ ଦେଉଛି ଆଉ ଟିକେ ହାଲକା କୋଟିଂ ଟିକେ ରହିବ। ଏତେ କାହିଁ କର୍ଣ୍ଣଫ୍ଲାୱାର ପକଉଛି? କୋଟିଂ ମାନେ ଏତେ ନୁହଁ, ତମେ ଯେଉଁ ଖାଅ ସେଇଭଳିଆ କୋଟିଂ ନୁହଁ, ବୁଝିଲ? ହଁ ହଉ। ପତଳା କୋଟିଂଟା ହେଇଥିଲେ ଆଉ ଟିକେ ବେଟର୍ ହେଇଥାନ୍ତା। ପତଳା ଏଇଟା ହିଁ ପତଳା। ଧରିଲେ ଖାଲି ଚିକେନ୍ ହିଁ ଧରିବୁ, ଆଉ କ'ଣ ଭାବୁଛୁ ଇଏ ଧରିବ ନା? ବାସ୍ନାଟା ଆସୁଛି ତ ସେଦିନ ଭଳିଆ। କରେଇଟା ଆଉ ଥରେ ଥୋଇ ଦିଅନ୍ତୁ ତା ଉପରେ। ଆରେ ହେ ତେଲଟା ରହିଗଲା ରେ। ଏ ଯେଉଁ କଲର୍ଟା ରହିଗଲା, ଟିକେ ଧୋୟା ହେଇଥାନ୍ତା କଢ଼େଇଟା। କାଢ଼ି ଦେଉନ, କଢ଼େଇଟା କାଢ଼ି ଦିଅ। ମାଟି ଲଗେଇ ଚାଲିବ। ମାନେ ଉପରଟା ଖାଲି ଭାବ, ଭିତର ରହିଥା। ହଁ ପୁରା ବଢ଼େଇ ଦେବା ଆଇସ।
ଧୂଆଁଟା ଏପଡ଼ିଆ ଆସୁଛି ତ ଆଖିରେ ପଡ଼ୁଥିବ। ଦେଖିକି ଚିକେନ୍ ପକୋଡ଼ାଟା ଇଆଡ଼େ ଥୁଆହେଇଛି। ଏଇଟା ବଣଭୋଜି ମୁଁ କହିବି ନା ବିଲ ଭୋଜି କହିବି କହ? ଏଇଟା ବଣଭୋଜି, ବାହାରେ ହେଲା ମାନେ ବଣଭୋଜି। ମୁଁ ଯୋଉଠିକି ଆସୁଛି ସେ ଧୂଆଁଟା ସିଆଡ଼କୁ ଆସୁଛି। ଏଇପଟେ ପବନଟା ସିଆଡ଼ିକି ହେଉଛି ନା। କଲର୍ ପକେଇଦେଲେ କ'ଣ ହେଉଛି କହିଲୁ? ଏଇ ଯେଉଁ ଲାଲଟା ଅଧିକ ହେଇଯିବ, ଜଣା ପଡ଼ିବନି ଯେ କି ହେଲା ନା ହେଲାନି। ଜଣା ପଡ଼ିବ ନା। ମୁଁ ତ ସେଦିନ ଆମର ପୂର୍ବ ଥର କ'ଣ କଲର୍ ପଡ଼ିଥିଲା? ସବୁବେଳେ କଲର୍ ଟିକେ ପଡ଼ିବ, ଟିକେ ଆଟ୍ରାକ୍ଟିଭ୍ ପାଇଁ କଲର୍ ଟିକେ ପକାଏ। କଲର୍ଟା ପଡ଼େ ଦୋକାନରେ ନା। ବଡ଼ ବଡ଼ ସାଇଜ୍ ଅଛି। ଆଉ ଟିକେ ନାକୁ ଛୋଟ କରିଥିଲେ ବେଟର୍ ହେଇଥାନ୍ତା ମୁଁ ଭାବୁଛି। ବଡ଼ ମାନେ ଭୁବନେଶ୍ୱର ସେଦିନ କେଉଁ ସାଇଜ୍ କରିଥିଲା କହିଲୁ? ବର୍ତ୍ତମାନ ଆମର ହେଇଗଲାଣି ଚିକେନ୍ ପକୋଡ଼ା ରେଡ଼ି। ବର୍ତ୍ତମାନ ଦେଖିପାରୁଥିବେ ତଳେ। ତ ଇଏ ହେଉଛି ଆମର ଗ୍ରୀନ୍ ଚଟନି, ଯେଉଁଟାକି ହାତ ତିଆରି ଜଗାମୁଗ ସ୍ପେଶିଆଲ୍ ଚଟନି। ୟା ବିଷୟରେ ଜଗାବୁ ପଛରେ ଏମିତି ଟିକେ ପରେ କହିବି ଆପଣଙ୍କୁ। ଆଉ ରହିଲା ପକୋଡ଼ା ଏକଦମ ଜବରଦସ୍ତ ହେଇଛି। ଦେଖିପାରୁଥିବେ ଗୋଟେ ପିସ୍ ଉଠଉଛି ଦେଖନ୍ତୁ। ଭୂଷଣ ପତ୍ର ଦେଖୁଛନ୍ତି, ପୁରା ଲଙ୍କା, ପୁରା ଗୋଟା ଲଙ୍କା ପଡ଼ିଛି, ପ୍ଲସ୍ ଲଙ୍କା ପେଷ୍ଟ ହେଇକି ତା ଭିତରେ ମ୍ୟାରିନେଟ୍ ହେଇଥିଲା। ପ୍ଲସ୍ ଏଠି ଦେଖୁଛନ୍ତି ଗୋଟା ରସୁଣ ବି ଅଛି। ଆଉ ମୁଁ ଏଇନା ଖାଇକି କହୁଛି କେମିତି ହେଇଛି। ଚଟଣିଟା ମଡ଼େଇଲାନି ସରି। ନମ୍ବର ୱାନ୍ ହେଇଛି ବୋବା। ହଁ ହେଉଛି ଜୟନ୍ତ। ପକୋଡ଼ା ସହ ଚଟଣି ଜବରଦସ୍ତ ହେଇଛି, ଯାହାକି ଆପଣମାନେ ଦେଖିପାରୁଥିବେ। ବାରମ୍ବାର ମୁଁ ଚଟଣି ଫୋକସ୍ଟା ମୋର ହାତଟା ପଳାଉଛି ଏମିତି। ଆଉ କ'ଣ କହିବି, ଆପଣ ତ ଦେଖିକି ଜାଣିପାରୁଥିବେ। ଆଉ ଇଏ ଆମର ଜଗାବୁ ତ ମେନ୍ ରୋଷେଇଆ, ସିଏ ଟିକେ ତାଙ୍କ ହାତ ତିଆରି କେମିତି ହେଇଛି ସିଏ କୁହନ୍ତୁ। ଘରର କୁକୁଡ଼ା ଡାଲେମା ସମାନ ଆଉ, ମୁଁ ଯେତେ କଲେ କ'ଣ ହେବ। ମୋ ପାଖରୁ କ'ଣ ଆଉ ଭିଉ ନେବ, କରି ଆଉ ଇଏ ଆଉ। ଯେ ତମେ ଟିକେ ଗୋଟେ ଚାଖିକି କୁହ କେମିତି ଲାଗୁଛି। ମୁଁ ତ ଖାଇଛି ଆଉ, ସେମ୍ ଟେଷ୍ଟ ସେମ୍ ସବୁବେଳେ ଆଉ, ମୁଁ କି ଜାଣେ। ତଥାପି କ'ଣ ପଡ଼ିଥିଲା ଟିକେ କହିଦିଅ ଆମର ଭିଉଅର୍ସ ମାନଙ୍କୁ ଯଦି କରିବେ। ଇନଗ୍ରେଡ଼ିଏଣ୍ଟସ୍ ତ କିଛି ନାହିଁ, ଆମର ଟିକେ ଦମାନଙ୍କୁ ସବୁବେଳେ ଲାଗିବ ରସୁଣଟା ଟିକେ ଗୋଟା ରସୁଣ ପଡ଼ିଛି ବୋଲି ଫ୍ଲେଭରଟା ଆସୁଛି। ଆକ୍ଚୁଆଲି ନୁହଁ, ଅଦା ଟିକେ ଅଧିକ ଆସେ ଏଥିରେ। ଅଦା ଭାଗଟା ଟିକେ ରହିବ, ଗ୍ରାଇଣ୍ଡିଙ୍ଗ ହେଇକି ସେଟା ରହିବ ହେଲା। ଯେଉଁ ଗୋଟେ କଥା ନାହିଁ, ମର୍କଟ କି ଜାଣେ ଅଦରକ ସ୍ୱାଦ, ମାଙ୍କଡ଼ ଜାଣିନି କିନ୍ତୁ ମଣିଷ ଜାଣିଛନ୍ତି। ତ ଅଦାର ଟେଷ୍ଟ ଅଛି ବୋଲି ମଣିଷ ଜାଣିଛନ୍ତି। ତ ଅଦା ଟିକେ, ରସୁଣ ଟିକେ ହାଲକା ହେଇକି ଗ୍ରାଇଣ୍ଡିଙ୍ଗ ହେବ, ତା ଦେହରେ ଶୁଖିଲା ଲଙ୍କା ବଟା ହେଇଥିବ। ଯଦି କଞ୍ଚା ଲଙ୍କା ପଡ଼ିଲା ଆହୁରି ଭଲ। ସେଇଟା ଆସିଲା ଫାଷ୍ଟ ଚିକେନଟାକୁ ଆଣିବ, ଧୋଇଦେବ ଭଲସେ, ଧୋଇକି ତାପରେ ପାଣି ପୁରା ଶୁଖା କରିଦେବ ଧୋଇକି। ତାପରେ ଭଲସେ କାଢ଼ି ସାରିଲା ପରେ ଲୁଣ ପକାଇଦେବ ଯେତିକି ଦରକାର, ମାନେ ପକୋଡ଼ା ପାଇଁ ଯେତିକି ଆବଶ୍ୟକ ଲୁଣ ସେତିକି, ତାଠୁ ଟିକେ ହାଲକା ହେଇକି ଅଧିକ ପକାଇଥିବ। କିଛି ସମୟ 10 ମିନିଟ୍ ରଖିଦେବ, ତାପରେ ପୁଣି ପାଣି ଫାଟିଗଲା ପରେ ସେ ପାଣିଟାକୁ କାଢ଼ିଦେବ। ତାପରେ କ'ଣ ହେବ ନା, ମସଲା ଯାହା ରହିଲା ଅଦା ରସୁଣ ପେଷ୍ଟ ଉଇଥି ଆମର ଚିକେନ୍ ମସଲା ହେଲା, ଆଉ ଲଙ୍କା ଗୁଣ୍ଡ ଯଦି ହାତରେ କରିଛ ବି ଯାହା କିଣି ଆଣିଛ ଚଳିବ। ସୋଢ଼ା ଟିକେ ପଡ଼ିବ ହେଲା। ଆଉ ମେନ୍ ଜିନିଷ ରହିଲା ଗୋଟା ରସୁଣ ଟିକେ ଆସିବ, ଭୃଷଙ୍ଗ ପତ୍ର ପୁରା ଫ୍ରେଶ୍ ଜୟନ୍ତ ଆଣିଥିଲା ଆଜି ବାରିରୁ ଛିଡ଼େଇକି, ଆପଣମାନେ ତ ଦେଖିଛନ୍ତି। ଆଉ କଞ୍ଚା ଲଙ୍କା ଟିକେ କାଟିକିରି ପକାଇବ, ବାସ୍ ଏତିକି। ପୁରା ଭଲସେ ଗୋଳେଇ ଦେଲା ପରେ ଯଦି ଦହି ପଇଲା ନ ଦହି ନ ପଇଲେ ବି କିଛି ଦରକାର ନାହିଁ ଦହି। ତାପରେ ତ ଜଗନ୍ନାଥ ପକୋଡ଼ା ଆଉ। ତାପରେ ମ୍ୟାରିନେଟ୍ କରିସାରିଲା ପରେ ହାଲକା ହେଇକି, ଯେତେ କୋଟିଂଟା ଯେତେ କମ୍ ରହିବ
ସବୁବେଳେ ଟାର୍ଗେଟ୍ କରିବ କିଲେ ଚିକେନ୍ରେ ମୁଁ 100 ଗ୍ରାମର କର୍ଣ୍ଣଫ୍ଲାୱାର ଦେବି। ନିଜେ ଖାଇବା ପାଇଁ କରୁଛୁ ନା, ଆମେ ବିକିବା ପାଇଁ କରୁନୁ। ତ କୋଟିଂଟା ଯେତେ ହାଲକା ହେଇକି ରହିବ, ତ କୋଟିଂଟା ଯେତେ କମ୍ ରହିବ ପକୋଡ଼ା ଟେଷ୍ଟଟା ସେତେ ଅଧିକ ଆସିବ। ବାସ୍ ତାପରେ ଆସିଲା ଆଉ ଏଇଟା ପକୋଡ଼ାଟାକୁ ଅଧିକ ପକେଇକି ରଖିବନି କଢ଼େଇରେ, ମିଡ଼ିୟମ୍ ହେଇକି ବାହାରିବ। ଯେମିତି ଦାନ୍ତ ଅଛି, ବାଘ ସିଂହ କଞ୍ଚା ଛିଡ଼େଇକି ଖାଉଛନ୍ତି, ମଣିଷ ଛିଡ଼େଇକି ଖାଇବ, କିନ୍ତୁ ତା'ର ଟେଷ୍ଟ ଗୋଟେ ଅଲଗା ଅଛି। ଆଉ ଚଟଣୀର ରେସିପିଟା ପରେ କହିବି ଆଉ। ବାଏ ବାଏ। ଜୟନ୍ତ କୁହ। କମେଣ୍ଟ କରିବେ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ସବସ୍କ୍ରାଇବ୍ ତ କରିଥିବେ, ନହେଲେ ଭିଡ଼ିଓ କେମିତି ଦେଖିବେ କେମିତି? ନୂଆ ଭିଉଅର୍ସ ହେଇଥିବେ ତ ସବସ୍କ୍ରାଇବ୍ ବି କରିବା ଭୁଲିବେନି, ସବସ୍କ୍ରାଇବ୍ କରିଦେବେ।